ସମସ୍ତଙ୍କୁ ସ୍ୱାଗତମ୍। ଆଜି ଆମେ ଦେଶର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଅନେକ କିଛି ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଅକ୍ଟୋବର ମାସ 2 ତାରିଖ 1869 ମସିହାରେ କାବା ଗାନ୍ଧୀଙ୍କ ଘରେ ମାତା ପୁତୁଳିବାଇଙ୍କ ଗର୍ଭରୁ ଜନ୍ମ ଲାଭ କରିଥିଲେ ଆମ ସମସ୍ତଙ୍କର ବାପୁଜୀ ମହାତ୍ମା ଗାନ୍ଧୀ। ତାଙ୍କର ଜନ୍ମସ୍ଥାନ ହେଲା ଗୁଜରାଟର କାଠିଆୱାଡ଼ ଜିଲ୍ଲା ଅନ୍ତର୍ଗତ ପୋରବନ୍ଦରଠାରେ। ପିତା ଥିଲେ କାବା ଗାନ୍ଧୀ, ମାତା ପୁତୁଳିବାଇ। ବାଲ୍ୟକାଳରେ ତାଙ୍କୁ ମାତାଙ୍କ ପ୍ରଭାବ ପଡ଼ିଥିଲା। ମାତାଙ୍କଠାରୁ ସେ ଶୁଣିଥିବା ଦୁଇଟି କାହାଣୀ ଯଥା ଶ୍ରବଣ କୁମାର ଏବଂ ଦାନବୀର ହରିଶ୍ଚନ୍ଦ୍ର କାହାଣୀ ଦ୍ୱୟ ତାଙ୍କୁ ଅନ୍ୟମାନଙ୍କଠାରୁ ସ୍ଥାୟୀ ରୂପେ ବଦଳାଇ ପାରିଥିଲା। 1887 ମସିହାରେ ସେ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରିଥିଲେ। ପରେ ଓକିଲାତି ପଢ଼ିବା ପାଇଁ ବିଲାତ ଗଲେ। ସେଠି ସେ ଦୀର୍ଘ 3 ବର୍ଷ 9 ମାସ ରହିଥିଲେ। ଓକିଲାତି ପଢ଼ା ସରିବା ପରେ 1891 ମସିହାରେ ସେ ଘରକୁ ଫେରିଥିଲେ। ଘରକୁ ଫେରି ସେ ଦେଖିଲେ ଯେ ତାଙ୍କର ମମତାମୟୀ ସ୍ନେହମୟୀ ମା ଆଉ ଏ ଦୁନିଆରେ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ପରେ ଓକିଲାତି ପଢ଼ାର ଅଭ୍ୟାସ କରିବା ପାଇଁ 1894 ମସିହାରେ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ସେଠାରେ ସେ ଦୀର୍ଘ 20 ବର୍ଷ ରହିଥିଲେ। ପରେ 1914 ମସିହାରେ ସେ ଘରକୁ ଫେରିଥିଲେ। ଦକ୍ଷିଣ ଆଫ୍ରିକାରୁ ସେ ନିଜ ସାଥିରେ ନେଇ ଆସିଥିଲେ ଅନେକ ଗୁଡ଼ିଏ ଅନୁଭୂତି, ଯାହାକି ତାଙ୍କୁ ଭାରତରେ ନୂତନ ଶିକ୍ଷାନୀତି ପ୍ରଚଳନ କରିବା ପାଇଁ ସାହାଯ୍ୟ କରିଥିଲା। ପରେ ସେ ଅହିଂସାକୁ ଆଖି ଆଗରେ ରଖି ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିପାରିଥିଲେ ଏବଂ ଏହି ଅହିଂସା ବଳରେ ସେ ଆମ ଭାରତ ମାଆକୁ ବ୍ରିଟିଶ କବଳରୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ମୁକୁଳାଇ ପାରିଥିଲେ। ଭାରତ ସ୍ୱାଧୀନ ହେବା ପରେ ଗାନ୍ଧୀଜୀ ଆଉ ବେଶୀ ସମୟ ଧରି ବଞ୍ଚି ପାରିନଥିଲେ, କାରଣ 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ପ୍ରାର୍ଥନା ସଭାକୁ ଆସିବା ବାଟରେ ନାଥୁରାମ ଗୋଡ଼ସେ ଗୁଳିବଦ୍ଧ କରି ତାଙ୍କୁ ହତ୍ୟା କରିଦେଇଥିଲା। ସେ ମରିବା ପୂର୍ବରୁ ସ୍ୱମୁଖରୁ ପବିତ୍ର ଶବ୍ଦ ହେ ରାମ ଉଚ୍ଚାରଣ କରି ନିଜ ଜୀବନକୁ ତ୍ୟାଗ କରିଥିଲେ। ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଗାନ୍ଧୀଜୀଙ୍କର ମୃତ୍ୟୁ ଖବରକୁ AIR ଜରିଆରେ ସାରା ଭାରତବର୍ଷକୁ ଜଣାଇଥିଲେ ଏବଂ ଏକ ଶବ୍ଦରେ ସେ କହିଥିଲେ, ଆଲୋକ ଲିଭିଗଲା। The light has gone out। ମହାତ୍ମା ଗାନ୍ଧୀ ଥିଲେ ଏକାଧାରରେ ଜଣେ ସମାଜସେବୀ, ସମାଜବାଦୀ, ରାଜନୀତିଜ୍ଞ, ଶିକ୍ଷାବିତ୍, ପ୍ରବକ୍ତା, ନେତା, ଜଣେ ନିଃସ୍ୱାର୍ଥପର ସେବକ ଏବଂ ଦେଶ ପାଇଁ ଉତ୍ସର୍ଗୀକୃତ ମଣିଷ। ଦେଶ ପାଇଁ, ଜାତି ପାଇଁ ସେ ସବୁବେଳେ ନିଜ ଜୀବନକୁ ଜଳାଞ୍ଜଳି ଦେଉଥିଲେ। ଗାନ୍ଧୀଜୀଙ୍କ ବିଷୟରେ ଆଇନଷ୍ଟାଇନ କହିଛନ୍ତି ଯେ ଦିନ ଆସିବ 100 ବର୍ଷ ପରେ ଭାରତ ମାଟିର ଲୋକମାନଙ୍କୁ ଯଦି କୁହାଯିବ ଯେ ଏପରି ଜଣେ ରକ୍ତ ମାଂସଧାରୀ ଲଙ୍ଗଳା ଫକୀରଟିଏ ଏହି ଭାରତ ମାଟିରେ ଥିଲେ, ତାହେଲେ ଲୋକେ ଆଉ ବିଶ୍ୱାସ କରିବେ ନାହିଁ। ନେକ୍ସଟ ଭିଡ଼ିଓରେ ଗାନ୍ଧୀଜୀଙ୍କର ସାଧାରଣ ଦର୍ଶନ ଶାସ୍ତ୍ରକୁ ଆମେ ଆଲୋଚନା କରିବା। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ଏକ କମେଣ୍ଟ, ସେୟାର ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ।